ହ୍ୟାଲୋ ଏଭ୍ରିୱାନ୍, ଡାଇବେଟିସ୍କୁ କଣ୍ଟ୍ରୋଲ୍ ରଖିବା ପାଇଁ ନିଦ୍ରା ଅପରିହାର୍ଯ୍ୟ। ଏହା ସମସ୍ତେ ଜାଣିଥିବେ। କେବଳ ଡାଇବେଟିସ୍ ନୁହେଁ, ଯଦି ଆମେ କହିବା ଗୋଟେ ହାଇପରଟେନ୍ସିଭ୍ ପେସେଣ୍ଟ କିମ୍ବା ଗୋଟେ ହାର୍ଟ ପେସେଣ୍ଟ କିମ୍ବା ଗୋଟେ ଓବିସିଟି ପେସେଣ୍ଟ, ସମସ୍ତଙ୍କ ପାଇଁ ନିଦ୍ରା ଅପରିହାର୍ଯ୍ୟ। ସୋ ଆପଣଙ୍କୁ 6ରୁ 7 ଘଣ୍ଟା ଶୋଇବା ବହୁତ ମାତ୍ରାରେ ଜରୁରୀ। ଯଦି ଆପଣ ପ୍ରପରଲି ସ୍ଲିପ୍ ନ ନେଉଛନ୍ତି, ତାହେଲେ ୟା ଦ୍ୱାରା ଆପଣଙ୍କର ହରମୋନ୍ ଅସନ୍ତୁଳିତ ହେଉଛି ଆଣ୍ଡ ହରମୋନ୍ର ଇନବାଲାନ୍ସ ଯୋଗୁଁ ବହୁତ ପ୍ରକାର କୋ ରିଲେଟେଡ଼୍ ଇସ୍ୟୁଜ୍ ମଧ୍ୟ ଆରାଇଜ୍ କରୁଛି। ଆଣ୍ଡ ତା ସହିତ ଆପଣଙ୍କ ସୁଗାର ଲେଭେଲ୍ ମଧ୍ୟ ମେଣ୍ଟେନ୍ ହେଇପାରୁନାହିଁ। ଯେତିକି ଅଧିକା ଡୋଜ୍ର ଇନ୍ସୁଲିନ୍ ନିଅନ୍ତୁ କିମ୍ବା ମେଡ଼ିସିନ୍ ନିଅନ୍ତୁ, ଯଦି ଆପଣ ପ୍ରପରଲି ଶୋଉନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଏହା ଆପଣଙ୍କର ସୁଗାରକୁ ଇନବାଲାନ୍ସ କରୁଛି। ସୋ ଆଟଲିଷ୍ଟ ଆପଣ ଟ୍ରାଏ କରନ୍ତୁ 6ରୁ 7 ଘଣ୍ଟା ଶୋଇବା ପାଇଁ। ଯଦି ଆପଣଙ୍କୁ ନିଦ ହେଉନାହିଁ, ତାହେଲେ ଆପଣ ଗୋଟେ ଲାଇଫ୍ କୋଚ୍ର ସାହାଯ୍ୟ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଜୀବନଶୈଳୀକୁ କିଭଳି ଭାବେ ଆପଣ ପରିବର୍ତ୍ତନ କଲେ ଗୋଟେ ଗୁଡ଼୍ ସ୍ଲିପ୍ ଆପଣ ପାଇପାରିବେ। ଆଣ୍ଡ ଆପଣ ଯେଉଁ ଶୋଉଛନ୍ତି, ସେଇଟା ସବୁବେଳେ ଅନଇଣ୍ଟରପ୍ଟେଡ଼ ସ୍ଲିପ୍ ହେବା ଜରୁରୀ। Thank you.